ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଟାଟା ସ୍କାଏ ଲଞ୍ଚ କଲା ଆଣ୍ଡ୍ରଏଡ଼୍ ସେଟ୍ଅପ୍ ବକ୍ସ, ଏବେ ସହଜରେ ଦେଖିହେବ ସାଟେଲାଇଟ୍ ଚ୍ୟାନେଲ। ତେବେ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଫିଚର୍ସ ଏବଂ ମାର୍କେଟରେ ଏହାର ରହିଛି କ'ଣ ମୂଲ୍ୟ ତାହା ସବୁ ଜାଣିବା ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ପ୍ରମୁଖ ଡିଟିଏସ୍ ସେବା ପ୍ରଦାନକାରୀ କମ୍ପାନୀ ଟାଟା ସ୍କାଏ ନିଜର ନୂଆ ସର୍ଭିସ୍ ଟାଟା ସ୍କାଏ ୱିନ୍ସ ପ୍ଲସ୍କୁ ଭାରତରେ ଲଞ୍ଚ କରିଛି। ଟାଟା ସ୍କାଏ ୱିନ୍ସ ପ୍ଲସ୍ ଏକ ଆଣ୍ଡ୍ରଏଡ଼୍ ସେଟ୍ଅପ୍ ବକ୍ସ। ଟାଟା ସ୍କାଏ ୱିନ୍ସ ପ୍ଲସ୍ରେ ଆଣ୍ଡ୍ରଏଡ଼୍ର ସପୋର୍ଟ ରହିଥିବାରୁ ୟୁଜର୍ ଏଥିରେ ସେଟ୍ଅପ୍ ବକ୍ସ ମାଧ୍ୟମରେ ସାଟେଲାଇଟ୍ର ଚ୍ୟାନେଲ୍ ଓ ଓଟିଭି ଆପ୍ ଭଳି ଆମାଜନ୍ ପ୍ରାଇମ୍ ଭିଡ଼ିଓ ଓ ନେଟଫ୍ଲିକ୍ସ ଦେଖିବାର ମଜା ପାଇପାରିବେ। ତେବେ ଏହାର ମୂଲ୍ୟ ରହିଛି ଟାଟା ସ୍କାଏ ୱିନ୍ସ ପ୍ଲସ୍କୁ କମ୍ପାନୀର ଅଫିସିଆଲ ୱେବସାଇଟ୍ www.tatasky.com କିଣାଯାଇପାରିବ। ଏହାର ଦାମ 5,999 ଟଙ୍କା ରହିଛି। ତେବେ ଏହା କେବଳ ନୂଆ ଗ୍ରାହକଙ୍କ ପାଇଁ ଉପଲବ୍ଧ ହେବ। ଏହା ସହ ହଟ୍ଷ୍ଟାର୍, G5, ସନ୍ସେକ୍ସ ଆଦି ଆପ୍ ଫ୍ରିରେ ଇନଷ୍ଟଲ୍ ମିଳିବ। ନୂଆ ଗ୍ରାହକଙ୍କ ପାଇଁ ଏହି ସେବା ବର୍ତ୍ତମାନ ମାଗଣାରେ ମିଳୁଥିବା ବେଳେ ଏହାର ପ୍ରକୃତ ଦାମ୍ ରହିଛି 249 ଟଙ୍କା। ଏଥିସହ ୟୁଜର୍ଙ୍କୁ 3 ମାସ ପର୍ଯ୍ୟନ୍ତ ଆମାଜନ୍ ପ୍ରାଇମ୍ର ସଦସ୍ୟତାର ମଧ୍ୟ ମିଳିବ। ଟାଟା ସ୍କାଏ ୱିନ୍ସ ପ୍ଲସ୍ରେ ଆଣ୍ଡ୍ରଏଡ଼୍ ପାଇଁ 9.0 ସପୋର୍ଟ ରହିଛି। ଏହା ସହ ମିଳୁଥିବା ରିମୋଟ୍ର ଗୁଗୁଲ୍ ଆସିଷ୍ଟାଣ୍ଟର ସପୋର୍ଟ ମିଳିବ। ଏଥିରେ ଆପଣ ଭଏସ୍ ମାଧ୍ୟମରେ ଟିଭିକୁ କଣ୍ଟ୍ରୋଲ୍ କରିପାରିବେ। ରିପୋର୍ଟ ମୁତାବକ ଟାଟା ସ୍କାଏ ୱିନ୍ସ ପ୍ଲସ୍ ସେଟ୍ଅପ୍ ବକ୍ସରେ 5,000+ ଆପ୍ ଓ ଗେମ୍କୁ ଡାଉନଲୋଡ଼୍ କରିବାର ସୁବିଧା ରହିଛି। ଏହାକୁ ୟୁଜର୍ ଗୁଗୁଲ୍ ପ୍ଲେ ଷ୍ଟୋର୍ରୁ ସହଜରେ ଡାଉନଲୋଡ଼୍ କରିପାରିବେ। ଏହି ସେଟ୍ଅପ୍ ବକ୍ସରେ 2 GB ରାମ୍ ଓ 8 GB ଷ୍ଟୋରେଜ୍ ମଧ୍ୟ ମିଳିବ। ତେବେ ଆଶା କରୁଛି ଟାଟା ସ୍କାଏର ଏହି ନୂଆ ସର୍ଭିସ୍ ସବୁ କଷ୍ଟମର୍ମାନଙ୍କୁ ବହୁତ ହି ଆକୃଷ୍ଟ କରିବ। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍ତି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ସେୟାର୍ କରିବା ପାଇଁ ଭୁଲନ୍ତୁ ନାହିଁ।